ଶୁକ୍ରବାର ଦିନର ସକାଲଟା ଆଉ ଯେତେ ହେଲୁଆ ହଉଛେ ଲେଟ୍ ଲେଟ୍ ଉଠୁଛେ ବୋଲେ କାମ ମାନେ ସବୁ ରହିଯାଉଛେ ମା ବାପା ନାଇଁ ନ ତ ଯେତେ ତ ଲେଟ୍ ଉଠ୍ସି ଆଉ ଟିକେ ଲେଟ୍ ହେଇଯାଉଛେ ତ ଆଜି ଭାବିଲି ବିଲକୁଲ ବି ଆଉ ଲେଟ୍ ନାଇଁ ଉଠେ ଯେନ୍ତା ନର୍ମାଲି ଉଠ୍ସି ତାନୁ ଟିକେ ଜଲ୍ଦି ଉଠି ପଡ଼ିଲି ଆକ୍ଚୁଆଲରେ ଆଉ ଏଇଟା ଗଧା ପଧା ସାରି ସାରିଲିନ ଆଉ ଲିଲି ଆସିବାର ଆଗରୁ ବାସନକୁସନ ସବୁ ବାହାରେ ରଖିଦେସି ଆଉ ଏବେ ଏଇଟା ବାବୁଙ୍କ ଲାଗି ଟିଫିନ୍ ବନାବାର ଷ୍ଟାର୍ଟ କରିଦେଉଛେ ଟିଫିନ୍ରେ ଆଜି ବନେଇ ଦେଉଛେ ସୁଜି ଉପମା ଆଉ ଆମର ସୁଜି ଉପମାଟା ଟିକେ ବାବୁଙ୍କ ଲାଗି ସ୍ପେଶାଲ ଥିବା ବେଲେ ସେଟା ଟିକେ ପାଣିଆ ପାଣିଆ ହେସି ଦୁଇ ବାପୁ ହେନ୍ତା ହିଁ ପସନ୍ଦ କରସନ୍ ତ ହେଇ ହିସାବରେ ଆଜି ଏଇଟା ବନେଇ ଦେଉଛେ ତାରପରେ ଫେର୍ ଆଗକେ ଯେନ୍ଟା ହେବା ଆପଣମାନଙ୍କୁ ଦେଖଉଛେ ହେଇଗଲା ଟିଫିନ୍ ରେଡ଼ି ଆଉ ବାଢ଼ି ଦେସି ବାବୁଙ୍କ ଲେଟ୍ ହେଲାନ ଅଲରେଡ଼ି 8:30 ହେଇଗଲାନ ତ ସେ ବି ସିଆଡ଼େ ହର୍ବ ରହୁଛନ୍ ଆଉ ଉପମା ସାଙ୍ଗେ ଆଉ ଗୋଟେ ହ୍ୱାଇଟ୍ ଜିନିଷ୍ଟେ ଦେଲି କନଫ୍ୟୁଜ୍ ନାଇଁ ହେବେ ହେଟା ଦହି ଉପମା ସାଙ୍ଗେ ଦହି ବହୁତ ହିଁ ଭଲ ଲାଗ୍ସି ଆମର ଘରେ ନର୍ମାଲି ମୁଇଁ ତ ଦହି ଖାଇସି ନା ତ ବାବୁ ତେତେଲ ଖଟା ବି ପସନ୍ଦ କରସନ୍ ବାବୁ ଏଇଟା ଟିଫିନ୍ ଖାଇ ଦେଉଛନ୍ ଆଉ ମୁଇଁ ସାଇଡ଼୍ରେ ବସିକରି ଏଫ୍ରେସ୍ ଟିକେ ପିଉଛେ ଆଉ ତାଙ୍କର ସାଙ୍ଗେ ଗପସପ୍ କରୁଛେ କେସୁ ନାଇଁ ଉଠବାର ତାଲି ସେ ଉଠିଲା ପରେ ସେ ବ୍ରଶ କରିସାରିଲେ ଆମେ ମା ପୁଅ ଖାଇମୁ ମୁଁ ଏବେ ପ୍ରାୟ ତାର ସାଙ୍ଗେ ଏକା ଟିଫିନ୍ ଖାଇବାକେ ପସନ୍ଦ କରୁଛେ ମୁଇଁ ମାନେ ସଦା ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରା ପୁରି ଫ୍ରେଶ୍ ବ୍ଲଗ୍ କେ ଆଜିର ବ୍ଲଗ୍ ଆଉ ଇଭିନିଂର ନାଇଁ ସେ ପୁରା ପୁରି ସକାଳର ଆଉ ଫ୍ରେଶ୍ ହିଁ ଆଏ ତ ଆଉ ଆଜି ଏକା ସୁଟ୍ କରୁଛେ ଆଜି ଏକା ଦ୍ୱିପହର ତକ ଇଟା ଆପଣମାନେ ଦେଖବାକେ ପାଇଯିବେ ତ କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ସେୟାର କରିଛେ ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭିଡ଼ିଓ କେ ସ୍ୱାଗତ ତ ଚାଲୁନ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଯେନ୍ତାକି ଦେଖିଲେ ସକାଳୁ ଉଠିକିନା ଟିଫିନ୍ ପତର ବନେଇଦେଲି ଆଉ ବାବୁ ପଲାଲେନ ଅଫିସ କେସୁ ସୁଇଚେ ତାଲି ମୁଇଁ ବସିକିରି ଟିକେ ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇଲି ଆଉ ଚେକ୍ ଚାକ୍ କରୁଛେ ମେଲ୍ ପତର ଯାହା ବି ଟିକେ କାମ ଅଛେ ମୋବାଇଲର ସେଟା ସାରି ଦଉଛେ ତ ଆଗକେ ଦେଖ୍ସି ଆଜି କାଣା କାଣା କର୍ମି ଯେ ଘରଦ୍ୱାର ପୁରା ମୋର ଅବସ୍ଥା ହେଇକିରି ପଡ଼ିଛେ ବୋଧେ ସେଟା ସବୁ ଠିକ୍ଠାକ୍ କର୍ମା ଆଉ କାମ ବି ବହୁତ ସାରା ରହିଯାଇଛେ ଆକ୍ଚୁଆଲି ମାନେ ଟେକ୍ନିକାଲ କାମ ବି ବହୁତଟେ ରହିଯାଇଛେ ସେଟା ମାନେ ବି ଧୀରେ ଧୀରେ କି ସାରମା ଆଉ ଯେନ୍ଟା ଯାହା ହଉଛେ ଆପଣଙ୍କର ସାଙ୍ଗେ ସିଓର ସେୟାର କର୍ମି ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଟ୍ରାଏ କର୍ମି ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର ଲାଗି କଥା ଯେ ଆପଣ ମାନେ ଟିକେ ଦେଖ ଗୁଣ୍ଡୁ କେତେ ଲେଟ୍ ଉଠିସି ଯେ ଗୁଣ୍ଡୁ କେତେ ଲେଟ୍ ଉଠିସି ଯେ ଦେଖ ଗୁଣ୍ଡୁ 11 ବଜେ ଉଠିସି ସ୍କୁଲ କେନ୍ତା ଯିବା ସ୍କୁଲ କେନ୍ତା ଯିବୁ ଗୋ ସ୍କୁଲ ବାପା ଟିକେ ଦେଖ ନା ଦେଖିଦେ ଟିକେ ଇଆଡ଼େ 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 ଇଆଡ଼େ
ଟୋଟାଲ ଘର ଅସ୍ତବ୍ୟସ୍ତ ହେଇକିରି ପଡ଼ିଛେ। ବାକି ଷ୍ଟାର୍ଟ କଲି ମୁଇଁ ମୋର କିଚେନରୁ, କାରଣ ରନ୍ଧା ଅଧା ବସେଇଦେମି। ଆଉ ଏଇଟା ଷ୍ଟୁଲ କାଲି ଆଣିକିରି ବାବୁ ରନ୍ଧା ଘରେ ପକେଇଥିଲେ, ଆଉ ମୁଇଁ ଯେତେବେଳେ ରାତିରେ ପରଠା କାଲି ବନଉଥିଲି ସେ ପଛଆଡ଼େ ବସିକିରି ଠିଆ ଉଠିଲେ। ତାଙ୍କର ଆଣ୍ଠୁ ପେନ୍ ହେଉଛେ ତ ବୋଇଲେ ବସିକିରି ଆଜି ଇନ ତମର ସାଙ୍ଗେ କଥା ଲାଗ୍ମି ବୋଇଲେ, ଆଉ ସେ ବସିଥିଲେ କଥା ହଉଥିଲେ ଆଉ ମୁଇଁ ମୋର ରନ୍ଧାରନ୍ଧି କରୁଥିଲି। ଆଉ ସେ ଷ୍ଟୁଲ ନେବାଟା ପାଚେରି ଦେଲେ ତ ମୋତେ ହିଁ ନେବାକେ ପଡ଼ୁଛେ। ତ ଦେଖିପାରୁଥିବେ ମୋର ଗୋଡ଼ ତଲେ 3 ଡାଲାରେ ପେକ୍ ପେକ୍ ବାସନ ଅଛେ, ଯେନ୍ଟାକି ମୋତେ ବାସନ ଷ୍ଟାଣ୍ଡରେ ସଜାବାର ଅଛେ। ନର୍ମାଲି ସତ୍ କଥା କହିବାକେ ଗଲେ ଇ କାମଟା ମା ସବୁବେଳେ କରସନ୍, ତ ମା ନେଇନ ତ ଏମିତି ରହିଯାଉଛେ। ବାକି କେତେ ଦିନ ଆଉ ରହିବା, ମୁଇଁ ସଜେଇ ଦେସି, ଦିନେ ସଜେଇ ଦେଲେ ଏମିତି କମ୍ ବାସନ ପଡ଼ୁଛେ ଆଉ ନାଇଁ ବି ପଡ଼େ। ଏଇଟା ମା ଗଲା ଦିନୁ ଏନ୍ତା କରି ଅଛେ, ଟିକେ ଟିକେ କରି ଟିକେ ଟିକେ କରି 1-2, 2-3 ହେଇଗଲାନ, ଆର୍ କେତେ ଦିନ ଗଲେ 4-5 ବି ହେଇଯିବା। ତ ହେଥିର୍ଲାଗି ମୁଇଁ ଭାବିଲି କି ପହିଲା ଏଇ କାମଟା ସାରି ଦେସି, ତାପରେ ରନ୍ଧାରୁନ୍ଧି ବସେଇ ଦେମି ବୋଲି। ଅଲ୍ ସେଟ୍, 2 ଡାଲା ଆଗରୁ କରିଦେଇଥିଲି ଆଉ ଇଟା ଲାଷ୍ଟ ଡାଲାଟା, ବାକି ଇଟା ବି ଖତମ କରିଦେଲି। ଆଉ ଏହାଦେ ସ୍ଲାବ ଉପରେ ଯାହା ଇଆଡ଼ୁ ସିଆଡ଼ୁ ଅଛେ ସେଟା ମାନଙ୍କୁ ସଫା କରିଦେମି, ଆଉ ମୋର ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ରନ୍ଧା ଷ୍ଟାର୍ଟ କରିବାର ଆଗରୁ ଟିକେ ଧ୍ୟାନ ହେଲା କି ମା ବହୁତ ଦିନୁ କେସୁଲେ ଛତୁଆ ଛତୁଆ ବୋଲୁଥିଲେ, ତ ତାର ଛତୁଆ ଲାଗି ଯାହା ଯାହା ଭାଜବାର ଅଛେ ସେଟା ଟିକେ ଭାଜିଦେମି। ଆଉ ମୋର ଲାଗି ଟିକେ ଏଫ୍ରେଶ ବସାମି, ଏଫ୍ରେଶଟା ପିଇ ସାରମି, 5-10 ମିନିଟ ରିଲାକ୍ସ ହେମି, ତାପରେ ଯାଇକିରି ରନ୍ଧା କର୍ମି ବୋଲିକିରି ଭାବିଲି। ହେନ୍ତି ବି ଜଲ୍ଦି କିଛି ନାଇଁନ, 2 ବଜେ ଆଗରୁ ତ ବାବୁ ଆସବାର ନାଇଁନ, ତ ହେଇ ଟାଇମ୍ରେ ନ ଖାଇମୁ। ଆଉ ଭାତ ଡାଲି ହେଇଗଲେ କେସୁର ତ ହେଇଗଲା, ଆମଟା ଯାହା ଅଧିକା ଏକ୍ସଟ୍ରା ଯାହା ବି ବନାବାର ଅଛେ ବନାମି। ଛତୁଆ ରଖି ଦେଇଛେ କି ସାବାର ଲାଗି ଦେମି, ହେଦେ ନାଇଁ ତ ସନ୍ଧ୍ୟାରେ ହେଦେ ଦେଇଦେଲେ ଭଲ ହେତା, ଦେଖ୍ସି ଡବାଟୁ ବି ପାଇବାର ନାଇଁ ହେତିର୍ ଲାଗି। ଆଉ ଏଇଟା ବସିଲି ରିଲାକ୍ସ ହେଇକି ଟିକେ ଫ୍ରେଶ ପିଇମି, ଆଉ ଫେର୍ ଷ୍ଟାର୍ଟ କର୍ମି ରନ୍ଧାବଢ଼ା। 2 ଲୋକଟା ତ ରନ୍ଧବାର ଅଛେ କାଣା ଅଛେ, ତ ଟିକେ ରିଲାକ୍ସ ଫ୍ରେଶ ପିଲା ବେଲେ ଟିକେ ଗପସପ୍ ହେଇଯାଉ ବୋଇଲି ଆଉ ଏଇଟା ବସିଲି। ଆକ୍ଚୁଆଲି ଆଜି ହେଉଛି 22 ଜାନୁଆରୀ, ଗୋଟେ ଗୋଟେ ଦିନ ଥିସି ନା ଯେତେ ମେମୋରେବୁଲ ଥିସି, ମାନେ ଭଲ ଆକାରରେ ସେତେ ଖରାପ ଆକାରରେ ବି ଥିସି, ତ ଇ ଦିନଟା ମୋର ଲାଗି ବି ହେନ୍ତା ହେ। ଆଜି ମୋର ବହୁତ ଭଲ ସାଙ୍ଗ ଗୋଟେ ବର୍ଥଡେ ଅଛେ, ତାର ବର୍ଥଡେ ମୋର ଲାଗି ସ୍ପେଶାଲ ସବୁବେଳେ, ତ ହେନ୍ତା ସ୍ପେଶାଲ ଦିନରେ ଏତେ ଖରାପ ଦିନଟେ ବି ହେଇଯିବା ବୋଲି କେବେ ନି ଭାବିଥାଏ। ଏଇଟା କହୁଛେ ମୁଇଁ 2 ବରଷ ପୁରୁଣା କଥା, ମୁଇଁ ସେତେବେଳେ ତ ଆମେ ବେଲପାହାଡ଼ ପଲେଇ ଆସିଥିଲୁ ନ, ଆଉ ମୋର ବେଚ୍ ପିକନିକ୍ ଥିଲା ସେଥର 21 ତାରିଖ, ଯେନ୍ତା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ହେନ୍ତା ଜାନୁଆରୀ 21ରେ ହିଁ ଥିଲା, ସଣ୍ଡେ ଥିଲା। ତ ବେଚ୍ ପିକନିକ୍ ସାରିକିନା ଆମେ ବେଚ୍ ପିକନିକ୍ ମୁଁ ସାରିଲି, ସେଦିନ ବେଚ୍ ପିକନିକ୍ ସାରିକି ଘରକେ ଯେତେବେଳେ ଆସିଲୁ ମୋର ମାମୁଁ ଘରର ସାଙ୍ଗେ ଆଉ ମୋର ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ ହେଲା ତାଙ୍କର ଫାର୍ମ ହାଉସ୍ରେ। ତ ସକାଳୁ ଉଠିଲୁ, ବାପା ସବୁ ଆରେଞ୍ଜମେଣ୍ଟ ପ୍ରାୟ ସାରି ଦେଇଥିଲେ ନ, ଖାଲି ମୋତେ ଆଉ ମୋର ମାମୁଁ ଝିଅକେ ବୋଇଲେ କି ମାର୍କେଟ ଆଡ଼େ ଯଦି ଯିବ ଫୁଲକୁ ବି ନେଇ ଆସିବ ବୋଇଲେ।
ମୋର ଏବେ ବି ସୋର ଅଛେ ବେଗ ସେ ଧରଲା ପଇସା ମୁଇଁ ଧରଲି ଆଉ ଗଲୁ ଆଉ ଅଧା ଦୂର ଗୋଟେ ଜାଗାରେ ଅଟକିଥିଲୁ ଆମେ ଆଉ ସେନୁ ବାପା ମୋତେ ଫୋନ୍ କଲେ ଏଇଟା ପ୍ରାୟ 8:30 ବାଜିଥିଲା ସକାଳ ବାପା ମୋତେ ଫୋନ୍ କଲେ ଆଉ ବୋଇଲେ କି ସେ ଫୁଲକୋବି କୁ ଆଉ ନାଇଁ ଆନ ଘରକେ ଜଲ୍ଦି ପଲେଆ ତ ମୁଇଁ ସେ ଗୋଟେ ୱାର୍ଡ଼ ଶୁଣିକିରି ମୋତେ ଲାଗ୍ଲା କି ବୋଧେ ଘରକେ ଫ୍ରେଶ୍ ଯେନ୍ ବିକି ଆସନ୍ ବେପାରୀ ମାନେ ହେନ୍ତା କେନୁ ଫ୍ରେଶ୍ଟା ପାଇଗଲେ ଥିଲା ହେନ୍ତା କହୁଛନ୍ ବୋଲିକିରି ଆଉ ତାପରେ ଯେନ୍ଟା କହିଲେ ମୋର ହାତ ମୁଇଁ ଏଫ୍ରେସ୍ କପ୍ଟେ ଧରିଥିଲି ଆକ୍ଚୁଆଲି ମୁଁ ଯାଇଥିଲି ହର୍ବାଲ୍ ଲାଇଫ୍ ପଏଣ୍ଟକେ ଆଉ ଯେ ଏଫ୍ରେସ୍ କପ୍ଟା ଧରିଥିଲି କପ୍ଟା ଛାଡ଼ିଦେଲି କଥାଟା ଏଇଟା ଥିଲା କି ମୋର ବଡ଼ ବାପା ମାନେ ମୋର ବାପା ଘରେ ଛଅଟା ଭାଇ ବଡ଼ ଅଛନ୍ ବାପି କହିସୁଁ ଆମେ ଆଉ ଯେନ୍ ମୋର ନାନୀକେ ଦେଖାସି ଡକ୍ଟର ଭଉଣୀକେ ଦେଖାସି ସେମାନେ ହଉଛନ୍ ବଡ଼ ବାପାଙ୍କର ଝିଅ ଯେନ୍ କହିସି ସେହି ବଡ଼ ବାପା ତାଙ୍କର ଦେହ ଟିକେ ଖରାପ ଥିଲା ମାନେ 2-3 ବରଷ ହେଲା ତ ଆଉ ନାଇଁ ବୋଲିକରି ଯେତେବେଳେ କହିଲେ ମୁଇଁ ଛାଡ଼ିଦେଲି ଆଉ ସେନ ମୋର କାନ୍ଦବା ଷ୍ଟାର୍ଟ ହେଇଗଲା କଣ୍ଟ୍ରୋଲ ହିଁ ନେଇ ହେଇପାରିଲା ମୁଁ ଆଉ ନାଇଁ ଦେଖିଲି ଜାଗାଟା ହେନ୍ତା ଜାଗାରେ ନାଇଁ ଦେଖି ହୁଏ କିଛି ବି ମାନେ ମୁଡ୍ କାମ କରିବାର ବନ୍ଦ ହେଇଯାଇସି ତ ତାପରେ ରିଲାକ୍ସ ହେଲି ଟିକେ ଆଉ ସେନୁ ବାହାରିକି ଘରକେ ଆସିଲୁ ତାପରେ ରାୟପୁରରେ ଯେହେତୁ ସବୁ ଜିନିଷ ହେଇଥିଲା ତ ରାୟପୁର ଯିବାର ପ୍ଲାନ ହେଲା ମୁଇଁ କେଶୁକେ ଧରିକିରି କେଶୁ ଅତି ସାନ ଥିଲା ସେତେବେଳେ 1.5 ବର୍ଷ ହଉଥିଲା କେଶୁକେ ଧରିକିରି ମୋର ମା ଆଉ ମୋର କାକା କରି ଥ୍ୟାଙ୍କ ୟୁ ଓକେ ମତେ ଡିଷ୍ଟର୍ବ ଟିକେ ନାଇଁ କରିବୁ ନା ଓକେ ଥ୍ୟାଙ୍କ ୟୁ ତ ରାୟପୁର ଗଲୁ ଆଉ ମୁଇଁ ପୁରା ପୁରୀ ଟୋଟାଲ 12 ଦିନ ହିଁ ରହିଗଲି ମତେ କିଛି ନାଇଁ ଥାଏ ବେକାରୀ ଥିଲି ତ ରହିଗଲି ପୁରା ଆଉ ବୋଧେ କାଁ କହିସନ୍ କାରି ଥିଲେ ବି ଯଦି ଜବ୍ ବି କରୁଥିତି କି ଆଉ କିଛି ବି ଥିତା ବୋଇଲେ ବି ରହିଥିତି ଅଛେ ସେ ଫିଲିଙ୍ଗସଟା ସେଥିର୍ଲାଗି ତ ସବୁଦିନ ସୋର ରହିଗଲା ସେ ଡେଟ୍ଟା ଆଉ ଗୋଟେ ଆଡ଼ୁ ସ୍ପେଶାଲ ଥିଲା ଗୋଟେ ଆଡ଼ୁ ୱେଷ୍ଟ ବି ଥିଲା ଆଉ ବେଶୀ କିଛି ବତାବାକେ ନାଇଁ ଚାହବାର ବସ୍ ଆଜି ସେ ଜିନିଷଟା ସେ ସବୁ ସିଚୁଏସନ୍ଟା ସେ ସବୁ ସବୁ ଜିନିଷଟା ଆଖି ଆଗରେ ନାସି ସେଥିର୍ଲାଗି ବୋଲି ଭାବିଲି ସେୟାର କରିଦେସି ଟିକେ ବୋଲି ଆଉ ଭଲ ନାଇଁ ଲାଗେ ଆକ୍ଚୁଆଲି ଆଉ ହେନ୍ତା ଜିନିଷ ଆଉ ଗୋଟେ ବି ହେଇଥିଲା ମୋର ବାପାଙ୍କର ବର୍ଥଡେ ଦିନ ମୋର ମାମୁଁ ଖରାପ ହେଇଥିଲେ ମାଆର ବର୍ଥଡେ ଆଖାପାଖି ମାନେ ସେ ଆଖାପାଖି ସେହି ଦିନ ତ ନାଇଁ ମାଆର ବର୍ଥଡେ ଆଖାପାଖି ମାମା ମାନେ ମାଆର ମା ଖରାପ ହେଇଥିଲେ ହେନ୍ତା ହିଁ ହେସି ଭଲ ଲାଗେ ହେନ୍ତା ହେ ଭିତରେ ବର୍ଥଡେ ଫର୍ଥଡେ କିଛି ଥିବା ସ୍ପେଶାଲି ସେଦିନ ହେଲେ ତ ଆହୁରି ଅଡ଼ ଲାଗ୍ସି ତ ଏଇଟା ହିଁ ଥିଲା ଆଜିର ଗପସପ୍ ତ ଏଇଟା ହିଁ ଥିଲା ଆଜିର ଗପସପ୍ ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଯେଉଁଥିରେ କି ରେସିପି ମୁଁ କିଛି ସେୟାର ନାଇଁ କରି ଆପଣମାନଙ୍କୁ ଭଲ ଲାଗିଥିବା ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ ଇନ ବନ୍ଦ କରୁଛେ ଆଜିର ବ୍ଲଗିଂ ଆଉ ଫେର୍ କଣ୍ଟିନ୍ୟୁ କର୍ମି ରନ୍ଧାବଢ଼ାର ନେକ୍ସଟ ବ୍ଲଗିଂ ତ ସେଟା ବି ଦେଖବାର ନାଇଁ ଭୁଲବେ ବହୁତ ଜଲ୍ଦି ସେଟା ବି ନେକ୍ସଟ ଡେ ହିଁ ପାଇଯିବେ ଆଚ୍ଛା ତୁଇ କହିବୁ ହଁ ଆଚ୍ଛା ସେ କହିବା ଅପକମିଂ ୟୁଟ୍ୟୁବର ବହୁତ ଜଲ୍ଦି କରିଦବା ସେ ଖାଲି ଭିଡିଓ ଦେଖୁଛେ ସେଥିରୁ ଶିଖୁଛେ ଆଜି ଲାଗି ରହିଲି କଣ୍ଟିନ୍ୟୁ କର୍ମି ଆର ବ୍ଲଗରେ ରନ୍ଧା ବଢା ଯାହା ବି ଫେର୍ ନେକ୍ସଟ ବ୍ଲଗିଂ ତ ମୁଇଁ କେଶୁ ସାଙ୍ଗେ ଟିକେ ଖେଲସି ତାପରେ ରାନ୍ଧିଯିମି ନ ନା ତ ଭାତ ଡାଲି ବସେଇ ଦେସି ତା ସାଙ୍ଗେ ଟିକେ ଖେଲସି ସେ ମୋବାଇଲ ଛାଡ଼ଲା ନ ଆଉ ଟିକେ ଟାଇମ ଦରକାର କରୁଛେ ହେଦା ତ ମୁଇଁ ତାକେ ଟାଇମ ଦେସି ଆଉ ଫେର୍ କାଲି ବେଟ ହେମା ଇତାର ପରର ବ୍ଲଗରେ ରହିଲି ଜୁହାର।